ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ଷ୍ଟାଚ୍ୟୁ ଦର୍ଶନ ଫର୍ଶନ ସବୁ ସରିଲା ଆମର, ଆଉ ରିଟର୍ନ କରୁଛୁ। ପ୍ରବଳ ଭିଡ଼ ଅଛି, ଆଉ ଗାଡ଼ି ସବୁ ମାନେ ଆସିପାରୁନି ବାକୁ ମାନେ ସେପଟୁ, ତ ଲୋକମାନେ ସବୁ ଚାଲିକି ପଳେଇ ଆସିଲେଣି, ଦେଖିପାରୁଥିବେ ପ୍ରବଳ ଭିଡ଼ ଅଛି, ସାଙ୍ଘାତିକ ଭିଡ଼ ହେଲାଣି। ବସ୍ କ'ଣ ଭିତରୁ ଉପରେ ଦେଲା ଆସୁଛି, ଭିଡ଼ ଦେଖନ୍ତି। ଆଦିୟୋଗୀ ଷ୍ଟାଚ୍ୟୁ ପାଖରେ ଯେଉଁ ପାର୍କିଂ ଅଛି, ପାର୍କିଂରୁ ଆମକୁ ପ୍ରାୟତଃ ଅଧଘଣ୍ଟାରୁ ଅଧିକ ଆହୁରି ଲାଗିଗଲା ମେନ୍ ରୋଡ଼କୁ ଆସିବା ପାଇଁ। ବହୁତ ଭିଡ଼, ମାନେ ପ୍ରବଳ ଭିଡ଼, ଜାମ୍ ପୁରା ହୋଇଥିଲା। ଆମେ ବର୍ତ୍ତମାନ ବାହାରି ଆସୁ ମେନ୍ ରୋଡ଼କୁ। ଏଇଟା ଦେଖିବେ କେତେ ସୁନ୍ଦର ଦେଖାଯାଏ, ଏଇଟା ମାନେ ଯେଉଁ ପଥର ସବୁ କାଟି ନେଇଛନ୍ତି, ଆଉ ବର୍ଷା ହେଲା ପରେ ପାଣି ଜମି ଗୋଟେ ଲେକ୍ ଟାଇପ୍ର ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି ପାଖରୁ। ଆମେ ଏଇ ରୋଡ଼ରେ ଯାଉଛୁ, ରୋଡ଼ ସାଇଡ଼୍ରେ ଯେଉଁ ବାମ ପଟେ ବକ୍ସ ସବୁ ଲଗାହେଇଛି, ବକ୍ସ ଗୁଡ଼ା ସବୁ ମହୁ ଚାଷ ହେଇଛି, ସବୁ ମହୁ। ଆଉ ଆମ ଡାଉନ୍ ସାଇଡ଼୍ରେ ସବୁ ମାନେ ଫୁଲ ବଗିଚା, ପୁରା ଫୁଲ ଚାଷ ହେଇଛି, ବହୁତ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି ପାଖରୁ। ଆମେ ଯେଉଁ ଯାଉଛୁ ହାଇୱେରେ, ହାଇୱେ ସାଇଡ଼୍ରେ ବହୁତ ସାରା ଅଙ୍ଗୁର ବଗିଚା ସବୁ ଅଛି, ଅଙ୍ଗୁର ଚାଷ ହେଇଛି ସବୁ। ତ ଆମେ ଏଠି ଗୋଟେ ଅଙ୍ଗୁର ବଗିଚା ଦେଖିଲୁ, ଆମେ ସେଠିକି ବର୍ତ୍ତମାନ ଯାଉଛୁ। ତ ସେଠି ଯଦି ବିକୁଥିବେ ଆମେ ତାହେଲେ ଘର ପାଇଁ କେଜି କି ଆଦି କେଜି ନେବୁ, ନହେଲେ ଯଦି ନଦେବେ ତାହେଲେ ଆମେ ବୁଲିକି ଏମିତି ଆସିବୁ ଅଙ୍ଗୁର ବଗିଚା ଭିତରେ। ଆଉ ଅଙ୍ଗୁର ବର୍ତ୍ତମାନ ପୁରା ଅର୍ଗାନିକ ଗଛରୁ ତୋଳା ହେଉଛି, ଏଠି ଗାଡ଼ିରୁ ହେଲିୱୋଡ଼ ହେଉଛି, ଏଠି ତୋଳା ହେଇ ପ୍ୟାକିଂ ହେଇକି ବସିଛି ଆଉ ଗାଡ଼ିରେ। ପୁରା ଫ୍ରେଶ ଅଙ୍ଗୁର ବା, ଏଇଠୁ ତୋଳା ହେଉଛି, କାଇଁ ହେଇଛି କାଇଁ ପୁରା ପେନ୍ଥାରେ ହେଇଛି। ଆସନ ଭିତରୁ ଯା, ବୁଲି ଆସ, ଟିକେ ଆସ, ଏଠି ବି ହେଇଛି ସବୁ। କାଇଁ ହେଇଛି ପାଟି କରିବି ତ।
ଦେଖିବା ସେ ବୁଲି ତୁମେ ଏମିତି କାଇଁ ହେଉଛ ପେନ୍ଥା ପେନ୍ଥା ଅଙ୍ଗୁର ସବୁ ଉଳିଛି ଏଠି ଗାଁ ଆଡ଼େ ଏଇଭଳିଆ ଦେଖିପାରୁଛ ତମେ ଆଜ୍ଞା ଆସ ଯିବା ଆସ ବୁଲି ଆସ ଏଠି ପୁରା ପ୍ରବଳ ପୁରା ପେନ୍ଥା ଅଙ୍ଗୁର ଉଳିଛି ଦେଖ ଖାଲି ପ୍ୟାକିଂ ହେଉଛି ପୁରା ସଜ ପୁରା ତୋଳା ହେଇକି କ'ଣ ଅନକେଜି 20 ଥ୍ୟାଙ୍କ ୟୁ ଅଙ୍କଲ ଏତିକି ଦେଲେ ଆମକୁ ପୁରା ଖାଇବାକୁ ଅଙ୍କଲକୁ ଆମେ କେଜିଏ ମାଗିଲୁ ସେ କେତିକି ଦେଲେ ଖାଲି ଖାଇବାକୁ ଗଲେ କେଜିଏ ଦେଉନାହାନ୍ତି ତ ଆମେ ମାଗିଥିଲୁ କେଜିଏ ମାନେ ଘର ପାଇଁ ନେବା ପାଇଁ ସେମାନେ ଦେଲେନି ଏତିକି ଖାଲି ଦେଲେ ଖାଇବା ପାଇଁ ଏତିକି ତ ଅଧା କେଜିରୁ ଅଧିକା ହେବ ଦେଇଛନ୍ତି ଯେତିକି Thank you.
तो आम रूम पाखरे मुझे पहुँची गली बुलाबूली आज आम ये सरला तो छोटो ट्रिप थी प्राय तो बार साढ़े बार घंटा भाई होगा सका साढ़े चारटे जा गुरुवार की तो बर्तमान समय पाँचटा दस बर्तमान आसिक रूम पाखे पहुँचल गला बेलू सेपटे जाइए आसपटे सर्टकट्रे पड़े गोटे बाट देखिए